ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା, ପାଞ୍ଚଟି କ୍ଲାସ୍ ପାଇଁ ଜଣେ ଶିକ୍ଷକ, ସର୍ବଶିକ୍ଷା ଅଭିଯାନ ଦିଗହରା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡେଇ ବ୍ଲକର ସିମିଳିଆ ଗାଁ, ଯେଉଁଠି ପିଲାଙ୍କ ପାଠପଢ଼ା ପାଇଁ ସ୍କୁଲ ଘର ତ ଅଛି, ହେଲେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ। ପ୍ରଥମରୁ ପଞ୍ଚମ ପାଞ୍ଚଟି ଶ୍ରେଣୀ ପାଇଁ ଅଛନ୍ତି ଜଣେ ମାତ୍ର ଶିକ୍ଷକ, ସେ ପୁଣି ବହୁତ ଦୂରରୁ ଆସୁଥିବାରୁ ସରକାର କରିଥିବା ସକାଳ ଛଅଟାରୁ ପାଠପଢ଼ାରେ ସେମାନେ ଠିକ୍ ସମୟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ବାରମ୍ବାର ଶିକ୍ଷକ ନିଯୁକ୍ତି ପାଇଁ ଗ୍ରାମବାସୀ ଦାବି କରୁଥିଲା ବେଳେ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନାହିଁ। ମୁଁ ଏକୁଟିଆ ଗୋଟିଏ ଘରେ ପାଞ୍ଚଟି କ୍ଲାସ୍ର ପିଲାଙ୍କୁ ବସେଇ ପାଠ ପଢ଼ିବା ସହିତ ସ୍କୁଲର ଆଡ଼ମିସନ୍, ସ୍କୁଲର ଅନ୍ୟାନ୍ୟ ରେକର୍ଡ଼ କାମ, CRCC ଯେଉଁ କୌଣସି ଡାଟା ମାଗୁଛନ୍ତି ତା'ର ଡାଟା ପ୍ରସ୍ତୁତ କରିବା, ତା ଛଡ଼ା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର କାର୍ଯ୍ୟ ଦାୟିତ୍ୱ, ବିଦ୍ୟାଳୟର ପରିବେଶ, ଭୌତିକ ପରିବେଶକୁ ରକ୍ଷଣାବେକ୍ଷଣ, ସବୁଗୁଡ଼ିକ ଦାୟିତ୍ୱ ନେଇ ପିଲାଙ୍କୁ ଜଗି ରଖି ଚଳିବା ମୋ ପକ୍ଷେ ବହୁତ କଷ୍ଟ ହେଉଛି। ମୁଁ ଦୂରବାଟରୁ ଆସୁଛି, ତା ଛଡ଼ା ସାର୍ ଦେହପା ଭଲମନ୍ଦ ଗାଡ଼ି ଘୋଡ଼ା ଦେଇ ଯିବା ଆସିବା କେତେବେଳେ କ'ଣ ହେବ, ମୁଁ ଏକୁଟିଆ ଟିଚର, ସେଥିପାଇଁ ଟିକିଏ ପ୍ରଶାସନର ସହଯୋଗ ମୁଁ ତୁରନ୍ତ ଲୋଡ଼ୁଛି। ଅନୁଷ୍ଠାନ ତ ମାନେ ପାଠପଢ଼ା ତ ପିଲାଙ୍କର କୌଣସି ପାଠପଢ଼ା ହୋଇପାରୁନାହିଁ, ଗୋଟିଏ ଶିକ୍ଷକ ସେ କଲା କ'ଣ କରିପାରିବେ? ଟୋଟାଲ ସେମାନେ ରୋଷେଇ ଦାୟିତ୍ୱରେ ଟୋଟାଲ ସମ୍ପୃକ୍ତ ରହୁଛନ୍ତି। ତାଙ୍କର ଆଜି କିଛି ଯଦି ଭଲମନ୍ଦ ହୋଇଯାଏ କି ସ୍କୁଲ ତାଙ୍କର ଭଲମନ୍ଦ ଅସୁବିଧା ପଡ଼େ, ସ୍କୁଲ ଆମର ବନ୍ଦ। ସରକାର ଦାବି ରଖିବୁ ଆମେ ଆଉ ଗୋଟିଏ ଶିକ୍ଷକ ଦିଆଯାଉ ବୋଲି, ତେଣୁ ତୁରନ୍ତ ଯଦି ଶିକ୍ଷକ ଦେବେ ତେଣୁ ପିଲା ଉପକୃତ ହେବେ, ନଚେତ ପିଲା ସମ୍ପୂର୍ଣ୍ଣ ବୁଲିବା ପାଇଁ ଚେଷ୍ଟା କରୁଛନ୍ତି, ପାଠ ପଢ଼ିବା ପାଇଁ ଇଚ୍ଛୁକ ନାହିଁ, ସରକାର କୌଣସି ପଦକ୍ଷେପ ନାହିଁ। ତେଣୁ ସବୁଘର ଅଫିସିଆଲରେ କାଗଜପତ୍ର ଦିଆ ସରିଲାଣି, ତେଣୁ ଶୁଣିବା ପାଇଁ ନାରାଜ, କେମିତି ଦାୟିତ୍ୱ ରହିବ ସରକାରଙ୍କର, ତେଣୁ ଏହା ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ସେଭଳି ଏ ହେଉଛି ପଟାମୁଣ୍ଡାଇ ବ୍ଲକ ଅମୃତ ମଣୋହି ପଞ୍ଚାୟତର ଜଗନ୍ନାଥପୁର ନୋଡାଲ ସ୍କୁଲ, ଏଠାରେ ମଧ୍ୟ ସମାନ ଅବସ୍ଥା। ଆଠଟି ଶ୍ରେଣୀକୁ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ, ଫଳରେ ଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବକୁ ଅନୁଭବ କରି ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ସ୍ୱେଚ୍ଛାକୃତ ଭାବେ ଗାଁ ପିଲାଙ୍କୁ ମଣିଷ କରିବାକୁ ଲାଗି ପଡ଼ିଛନ୍ତି। ଏଠାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଶ୍ରେଣୀ ଅଛି, ଆଉ ପିଲା ଅଛନ୍ତି ଆମର ମାତ୍ର 57 ଜଣ, କିନ୍ତୁ 57 ଜଣ ହେଲେ ବି 8ଟା କ୍ଲାସ୍, ଆମେ ମାତ୍ର 2 ଜଣ ଟିଚର ଅଛୁ। 2 ଜଣ ଟିଚରରେ ଏମାନଙ୍କୁ ପାଠଦାନ କରିବା ଆମ ପାଖେ ବହୁତ କଷ୍ଟକର ହୋଇଯାଉଛି। 8ଟା କ୍ଲାସ୍କୁ 2ଟା ଟିଚର୍, ତା ଦେହରେ ବି ଅଫିସିଆଲି କାମ ପଡ଼ିଯାଉଛି, ସାର୍ମାନେ ବି ଅଫିସିଆଲି ପଳେଇ ଯାଉଛନ୍ତି, ତ ପିଲାମାନଙ୍କୁ ଗୋଟେ ସାର୍ ଦେଖୁଛନ୍ତି, ତ 8ଟା କ୍ଲାସ୍ ପିଲାଙ୍କୁ ଗୋଟେ ସାର୍ ଦେଖିବା ସମ୍ଭବ କି? ସେଥିପାଇଁ ତ ଅସୁବିଧା ହେଉଛି ବୋଲି ପ୍ୟାରେଣ୍ଟସ୍ମାନେ ନେଇକି ଅନ୍ୟ ସ୍କୁଲରେ ଆମ ଗାଁ ପିଲାଙ୍କୁ ଛାଡ଼ି ଦେଉଛନ୍ତି। ଏଠି 8ଟି କ୍ଲାସ୍ ଅଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 8ଟି କ୍ଲାସ୍ ଅଛି, ଆଉ ସାରେ 2 ଜଣ ଅଛନ୍ତି। ଏଇମାନଙ୍କର ଅସୁବିଧା ଦେଖି ମୁଁ ଆସି ଏଠି 3 ମାସ ହେଲା ପାଠ ପଢ଼ୁନି। ଆଜ୍ଞା, ସେ ଯେଉଁ ଦିଦି ଥିଲେ ସେ ରିଟାୟାର୍ଡ଼ କରିଗଲେ, ରିଟାୟାର୍ଡ଼ କରିଗଲା ପରେ ଆମ ବିଓ ଅଫିସ୍ ତରଫରୁ ସିଙ୍ଗିଲ୍ ଷ୍ଟାଇପେଣ୍ଡ ଥିବା ସ୍କୁଲରେ ଅନ୍ୟ ଗୋଟେ ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ଦିଆଯାଇଛି, ସେମାନେ ତା'ର କାର୍ଯ୍ୟକ୍ରମ କରୁଛନ୍ତି। ଖୁବ୍ ଶୀଘ୍ର ଏଇ 2-4 ଦିନ ଭିତରେ ଆଉ ଜଣେ ଶିକ୍ଷକ ଆସିବାର ବନ୍ଦୋବସ୍ତ ହୋଇଛି ବୋଲି ଆମକୁ ବିଓ ସୂଚନା ଦେଇଛନ୍ତି। ବିଓ ସାର୍, ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା, ମାତ୍ର ସ୍କୁଲରେ ନାହାନ୍ତି ଆବଶ୍ୟକ ମୁତାବକ ଶିକ୍ଷକ, ଯେଉଁଥିପାଇଁ ବାଧାପ୍ରାପ୍ତ ହେଉଛି ଶିକ୍ଷା ବ୍ୟବସ୍ଥା। ଉନ୍ନତମାନର ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।